ସାବଧାନ! ଅନଲାଇନ୍ ଗେମ୍ ଖେଳୁଥିଲେ ଆପଣଙ୍କୁ ହୋଇପାରେ ଜେଲ୍। ହଁ, ଏହା ହେଉଛି ନୂତନ ଅନଲାଇନ୍ ଗେମିଂ ବିଲ୍ 2025ର ସବୁଠୁ ବଡ଼ ୱାର୍ଣ୍ଣିଂ। ପୂର୍ବ କିଛି ବର୍ଷ ଧରି ଅନେକ ଏଭିଏଟର, ଡ୍ରିମ୍ ଇଲେଭେନ୍, ଏମ୍ପିଏଲ୍ ଭଳି ଗେମ୍ ଖେଳୁଥିଲେ। ଲୋକମାନେ ଏଣ୍ଟରଟେନମେଣ୍ଟ ପାଇଁ ଖେଳିଲେ, କିନ୍ତୁ ବହୁତ ଟଙ୍କା କମାଇବା ଆଶାରେ ଲୋନ୍ ନେଇ ସବୁ ହାରିଗଲେ। ଏଥିରେ ସୁସାଇଡ୍ କେସ୍ ମଧ୍ୟ ବଢ଼ିଗଲା। ଏହି କାରଣରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2025ରେ ନୂଆ ଗେମିଂ ବିଲ୍ ରେଗୁଲେସନ୍ ଆଣିଛନ୍ତି। ରୁଲ୍ ଆଣ୍ଡ ରେଗୁଲେସନରେ ସ୍ପଷ୍ଟରେ ଲେଖାଯାଇଛି, ରିଅଲ୍ ମନି ଗେମ୍ ଯେଉଁଥିରେ ବେଟିଂ ବା ଗେମିଂ ବିଲ୍ ଅଛି, ତାହା ହେଉଛି ଇଲିଗାଲ। ତେଣୁ ଏହି ଗେମ୍ ଖେଳିଲେ ହୋଇପାରେ ଜେଲ୍ ଆଉ ତାହା ସହ 50,000 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍। ସେଥିପାଇଁ ଡ୍ରିମ୍ ଇଲେଭେନ୍, ଏମ୍ପିଏଲ୍, ଏଭିଏଟର ଭଳି ରିଅଲ୍ ମନି ଗେମ୍ ଖେଳିବା, ବେଟିଂ ଆପ୍ରେ ଖେଳିବା, ଗେମ୍ରେ ଇନଭେଷ୍ଟ କରିବା ସବୁ ଜେଲ୍ ଯିବାର ସର୍ଟକଟ୍। ମନେ ରଖନ୍ତୁ, ଗେମ୍ରେ ଏଣ୍ଟରଟେନମେଣ୍ଟ ପାଇଁ ଫ୍ରିରେ ଗେମ୍ ଖେଳନ୍ତୁ, ଫନ୍ ପାଇଁ ଖେଳନ୍ତୁ, କିନ୍ତୁ ଯଦି ଟଙ୍କା ଇନଭେଷ୍ଟ କରି ଅନଲାଇନ୍ ଗେମିଂ ବିଲ୍ କରିବେ, ଆପଣ ଫ୍ୟୁଚରରେ ବର୍ବାଦ ହୋଇପାରିବେ। ତେଣୁ ଅନଲାଇନ୍ ଗେମ୍ ଖେଳୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଏଣ୍ଟରଟେନମେଣ୍ଟରେ ଜୀବନ ଜେଲରେ କାଟିପାରେ ଦିନ। ତେଣୁ ସାବଧାନ। ଜୟ ଜଗନ୍ନାଥ।